हेलो फ्रेंड्स, ओडिया कर्नर यूट्यूब चैनल रे आपण मानंकु बहुत बहुत स्वागत। आज सकाळर किछि नॉनस्टॉप खबर देखि नियंतु। ता पूर्वर फ्रेंड्स गोटे कथा कहिबाकु चाहूची, जदि आपण मानंकु वीडियो टी टिके भी पसंद आसे ताहाले गोटे लाइक आउ शेयर करिबाकु बिल्कुल भी भूलिबेनि। आउ जदि चैनल टी को ए पर्यंत सब्सक्राइब करि नहांती तो सब्सक्राइब करि देबे। तो चालंतु देखि नेबा आज सकाळर किछि नॉनस्टॉप खबर। 7 खोल स्कूल कॉलेज, 14 प्रथम सप्तम जाए ऑफलाइन पाठ पढ़ा। चलित मास 7 तारीख ठार राज्यर समस्त सरकारी और घर स्कूल रे अष्टम ऊपर को समस्त श्रेणी ऑफलाइन पाठ पढ़ा आरंभ हेबो। एथिसहित महाविद्यालय और विश्वविद्यालय समेत अन्यान्य टेक्निकल और प्रोफेशनल शिक्षा अनुष्ठान गुड़िक खोलिबो। सेहिभली केजी ठार सप्तम श्रेणी जाए फेब्रुवारी 14 तारीख ठार ऑफलाइन क्लास हेबो। राज्यवासी को संबोधित कर मुख्य शासन सचिव सुरेश महापात्र गतकाली एहा कहिछन्ते। श्री महापात्र कहिछन्ते जे पाठ पढ़ा नहीं पिला मानंको पाखरे विकल्प व्यवस्था रहिबो। सेमाने चाहिले उभय ऑनलाइन और ऑफलाइन रो विकल्प बाछि पारिबे। मुख्य शासन सचिव कहिछन्ते जे कोरोना जोगु विगत 2 वर्ष हेबो राज्य रे शिक्षादान व्यवस्था प्रभावित होइछि। विशेष भाव छोट पिला दीर्घ 2 वर्ष हेला स्कूल जाई द्वितीय लहर पर राज्य सरकार षष्ठ रु ऊपर श्रेणी पर्यंत स्कूल कॉलेज खोली किंतु एथिरे कोरोनार तृतीय लहर दाउ साजिथिला। परवर्ती है ओडिशा को दि जाइथिबा रेल अनुदान कांग्रेस सरकारंक तुलनारे 10 गुणा अधिक। रेल बजेट्रे ओडिशा को रेकर्ड अनुदान संपर्क में गतकाली रेल मंत्री अश्विनी वैष्णव कहिछन्ती जे रेल बजेट्रे ओडिशा को रेकर्ड अनुदान संपर्क में गतकाली रेल मंत्री अश्विनी वैष्णव कहिछन्ती जे रेल बजेट्रे ओडिशा पई मोट 9723 कोटी टंकार अनुदान दि जाइछि। एथिपई से प्रधानमंत्री को धन्यवाद जणाइछन्ती। से कहिछन्ति कांग्रेस सरकारंक अमल तुलनारे ओडिशा को दिया जाइथिबा अनुदान परिमाण प्राय 10 गुणा वृद्धि पाइछि। ओडिशारे रेल भित्तिभूमिर विकास उपरे केन्द्र सरकार विशेष गुरुत्व देउछन्ति। परवर्ती हेला लिफ्ट देबा बहानारे लूट, लुटि नेले 75,000 युवकंकु फोपाड़ी दे फेरार हेले लुटेरा। लिफ्ट देबा बहानारे बेंगलुरु फेरंता युवकंकु निशा दे 75,000 टंका लुटेरा लुटि नेइथिबा खबर चांचल्य खेळाइ देछि। मिलिथिबा सूचना अनुजाई राजकनिका ब्लॉक रो बीरेन परिडा बेंगलुरु रे काम करंती। गत 1 तारीख रे बेंगलुरु फेरी राजकनिका जिबा पई भुवनेश्वर सत्संग विहार निकटरे गाड़ी को अपेक्षा करिथिले। सेही समय एक कार तांकु लिफ्ट देबे कहि सांगरे जिबा पई कहिथिले। हेले बीरेन जानी नथिले लिफ्ट देउथिबा लोक ही लुटेरा। किछि न भाबी से सेही गाड़ी रे बसिथिले। किछि बाटो जिबा परे एही लुटेरा गैंग रो अन्य सदस्य जणे परे जणे गाड़ी रे बसिथिले। बाटरे सेमाने अमूल कूल रे निशा द्रव्य दे बीरेन को लुटिथिले ओ परे छतिया निकटरे फिंगी दे फेरार हो जाइथिले। परे चेता आसीबा परे बीरेन जणे ट्रक ड्राइवर को पानी मागिबारु ड्राइवर जणक तांकु चोर भाबी माड़ मारिथिबा सह सोशल मीडिया रे वीडियो बनै छाडीथिले। एहा परे बीरेन शहीदनगर थाना रे अभिजोग करिछन्ती। समान ढंग रे ढेंकानाल रो जणे शिक्षक को लिफ्ट देबा ना रे निशा दे टंका लूट सह एटीएम रु 46,000 टंका हड़प करिथिबा नै सेही शिक्षक शहीदनगर थाना रे अभिजोग करिथिले। परवर्ती हेला गतकाली देशरे 1,72,433 COVID-19 आक्रांत, 1,008 जन मृत। बेस किछि दिन धरी देशरे कोरोना भाइरस जनित महामारी द्रुत बेगरे विस्तारित हेबा परे एबे दैनिक संक्रमण संख्या क्रमशः ह्रास पाइबा सह मझिरे मझिरे कम बेसी हेउछि। केन्द्र स्वास्थ्य मंत्री तथ्य अनुसार गतकाली 1,72,433 कोरोना भाइरस जनित नूतन संक्रमण ओ 1,008 मृत्यु रेकर्ड करा जाइछि। गतकाली चिन्हट होइथिबा नूतन आक्रांतंकु मिसाइ देशरे समुदाय संक्रमितंक संख्या 4,18,03,318 रे पहुंचिछि। गतकाली होइथिबा 1,008 मृत्युकु मिसाइ भारतरे समुदाय COVID-19 जनित मृत्यु संख्या 4,98,923 रे पहुंचिछि। गतकाली COVID-19 संक्रमणरु सुस्थ होइथिबा 2,69,107 जन आक्रांतंकु मिसाइ संप्रति देशरे समुदाय सुस्थता संख्या हेउछि 3,97,70,414। एहा छड़ा एबे देशरे सक्रिय आक्रांतक संख्या हेउछि 15,33,921। परवर्ती हेला क्रिप्टो को मिलिबनी आईनगत मान्यता, जुआ घोड़ा दौड़ आय भली विचार करा जिवो। क्रिप्टो करेंसी कारोबार को आईनगत मान्यता प्रदान करा जाय नाही। सरकार गतकाली एहा स्पष्ट करिछन्। जुआ खेलो किंबा घोड़ा दौड़ आदिरु हेउथुबा आय भली क्रिप्टो आय को सरकार विचार करिवे। सेही अनुसारे ताहा उपरे टिकस लगा जिवो।
ବୁଧବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଡିଜିଟାଲ ସମ୍ପତ୍ତିଗୁଡ଼ିକ ଉପରେ 30% ଭଳି ଉଚ୍ଚ ଟିକସ ଲଗାଇବା ପରେ କ୍ରିପ୍ଟୋକୁ ପରୋକ୍ଷରେ ଆଇନଗତ ମାନ୍ୟତା ମିଳିଗଲା ବୋଲି ଚର୍ଚ୍ଚା ହୋଇଥିଲା। ବିଶେଷଜ୍ଞମାନେ ମଧ୍ୟ ବଜେଟ୍ ଘୋଷଣାକୁ ସେହିଭଳି ବ୍ୟାଖ୍ୟା କରିଥିଲେ। ଗତକାଲି କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ପକ୍ଷରୁ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ପ୍ରଦାନ କରାଯାଇଛି। ଡିଜିଟାଲ ସମ୍ପତ୍ତି ଉପରେ ଟିକସ ଲଗାଇବାର ଅର୍ଥ ଏହାକୁ ଆଇନଗତ ମାନ୍ୟତା ମିଳିଗଲା ବୋଲି ଭାବିବା ଭୁଲ ବୋଲି କୁହାଯାଇଛି। ଏକ ସାକ୍ଷାତକାରରେ ସିବିଡିଟି ମୁଖ୍ୟ ଜେବି ମହାପାତ୍ର କହିଛନ୍ତି ଯେ ଟିକସ ଲାଗୁ କରି କ୍ରିପ୍ଟୋ ବଜାର କେତେ ବଡ଼ ଓ ଗଭୀର, କେଉଁମାନେ ନିବେଶକ ଏବଂ କ୍ରିପ୍ଟୋରେ କେଉଁ ଧରଣର ନିବେଶ ହେଉଛି ତାହା ସରକାର ଜାଣିବାକୁ ଚାହୁଁଛନ୍ତି। ପରବର୍ତ୍ତୀଟି ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ କର୍ଣ୍ଣପାତ କଲାନି କେନ୍ଦ୍ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଯେତିକି ଗୁରୁତ୍ୱ ଦିଆଯିବା କଥା ଦିଆଯାଇ ନାହିଁ, ଏଥିପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଦେଉନାହାନ୍ତି କେନ୍ଦ୍ର ସରକାର, ଏପରିକି ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି, ଯେଉଁଥିପାଇଁ ରାଜ୍ୟରେ ଯେତିକି ଆବାସ ଯୋଜନା ନିର୍ମାଣ ହେବା କଥା ହୋଇପାରୁ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ପ୍ୟାକେଜ ଦାବି କରି ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ। ନିକଟରେ ବିଜେଡ଼ିର ସଂସଦୀୟ ପ୍ରତିନିଧି ଦଳ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ସାକ୍ଷାତ କରି ଅନୁରୂପ ଦାବି କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ିର ସାଂସଦମାନଙ୍କ ଏହି ଉଦ୍ୟମ କେନ୍ଦ୍ର ସରକାରଙ୍କ ଉପରେ କୌଣସି ପ୍ରଭାବ ପକାଇଥିବା ସ୍ପଷ୍ଟ ହୋଇଛି। ପରବର୍ତ୍ତୀଟି ହେଲା କରୋନା ଟିକା ଜାଇକଭ୍ ଡିର ଯୋଗାଣ ଆରମ୍ଭ। ଜାଇଡସ୍ କାଢିଲା ଏହାର କରୋନା ଭାଇରସ ଟିକା ଜାଇକଭ୍ ଡିର ଯୋଗାଣ ଆରମ୍ଭ କରିଛି। କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଓ ଚାହିଦା ମୁତାବକ ଜାଇକଭ୍ ଡି ଟିକା ଯୋଗାଣ ଆରମ୍ଭ ହୋଇସାରିଛି ଏବଂ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଏହାର ନିର୍ମାତା ଜାଇଡସ୍ କାଢିଲା ପକ୍ଷରୁ କୁହାଯାଇଛି। ଘରୋଇ ବଜାରରେ ମଧ୍ୟ ଜାଇକଭ୍ ଡି ଟିକା ଉପଲବ୍ଧ କରାଇବା ପାଇଁ ଯୋଜନା ହେଉଛି ବୋଲି କମ୍ପାନୀ କହିଛି। ଜାଇକଭ୍ ଡି ହେଉଛି ଏକ 3 ଡୋଜ୍ ବିଶିଷ୍ଟ କୋଭିଡ୍ ଟିକା। ପ୍ରତି ଡୋଜ୍ର ମୂଲ୍ୟ 265 ଟଙ୍କା ରଖାଯାଇଛି। ଏହା ସହିତ ପ୍ରତି ଡୋଜ୍ ନେବା ପାଇଁ ଆପ୍ଲିକେଟରର ମୂଲ୍ୟ 93 ଟଙ୍କା ରହିଛି। ପିଲାଙ୍କ ପାଇଁ ଦ୍ୱିତୀୟ ଡୋଜ୍ ଟିକା ତ୍ୱରାନ୍ୱିତ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ। ଦେଶରେ ପିଲାଙ୍କ ପାଇଁ ଦ୍ୱିତୀୟ ଡୋଜ୍ ଟିକାକରଣ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପିଲାଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦେବା ନେଇ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଜିଲ୍ଲା ସ୍ତରରେ ନିୟମିତ ଭାବେ ସମୀକ୍ଷା କରିବା ଉଚିତ ବୋଲି ଭୂଷଣ କହିଛନ୍ତି। ପରବର୍ତ୍ତୀଟି ହେଲା ଏସ୍ଡିଏମ୍ଙ୍କ ଉପରେ ସବାର ହେଲା ପୁଷ୍ପା ଷ୍ଟାଇଲ। ପଞ୍ଚାୟତ ଅଧିକାରୀଙ୍କୁ କହିଲେ ଏଭଳି କଥା, ଯେବେଠାରୁ ପୁଷ୍ପା ଫିଲ୍ମ ରିଲିଜ ହୋଇଛି ସେବେଠାରୁ ଏହି ସିନେମାର ଏକ ସଂଳାପ ସମସ୍ତଙ୍କ ମୁହଁରେ ଶୁଣିବାକୁ ମିଳୁଛି। ଡାଇଲଗ୍ଟି ଏଭଳିକି ମୈଁ ଝୁକୁଙ୍ଗା ନାହିଁ, ଏହି ସଂଳାପକୁ ନେଇ ବିଭିନ୍ନ ଢଙ୍ଗରେ ଆକ୍ଟିଂ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ହେଲେ ରାଜସ୍ଥାନର ଜଣେ ସରକାରୀ କର୍ମଚାରୀ ଏହି ସଂଳାପ କହି ତଳ କର୍ମଚାରୀଙ୍କୁ ସାବଧାନ କରାଇବାର ଷ୍ଟାଇଲ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। କହିରଖୁ କି ରାଜସ୍ଥାନ ପାଲି ଜିଲ୍ଲା ରୋହଟ ତହସିଲର ଏସ୍ଡିଏମ୍ ଇନ୍ ସୁରେଶ ସର୍ବଦା ନିଜ କାମ ଓ କାମ କରିବାର ଷ୍ଟାଇଲକୁ ନେଇ ଚର୍ଚ୍ଚାରେ ଥାନ୍ତି। କେବଳ ଚର୍ଚ୍ଚା ନୁହେଁ, ତାଙ୍କ କାମ କରିବାର ତରିକା ଏଭଳିକି ତଳ କର୍ମଚାରୀମାନେ ଏଥିରେ ବିବ୍ରତ ହୋଇପଡ଼ନ୍ତି। ସେ କେତେବେଳେ ଏକା ଏକା ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ତଦାରଖ କରନ୍ତି ତ କେତେବେଳେ କାମରେ ଭୁଲ ଦେଖିଲେ କର୍ମଚାରୀଙ୍କ ଉପରେ ପ୍ରବଳ ବିରକ୍ତ ହୋଇଥାନ୍ତି। ପରବର୍ତ୍ତୀଟି ହେଲା ରାଜଧାନୀଠାରୁ ମାତ୍ର 60 କିଲୋମିଟର ଦୂର ହେଲେ ଗାଁରେ ନାହିଁ ପିଇବା ପାଣିର ସୁବିଧା। ଜଳ ପାଇଁ ଅଭିଶପ୍ତ ଜୀବନ କାଟୁଛନ୍ତି ଗ୍ରାମବାସୀ। ଗାଁରେ ଥିବା ଗୋଟିଏ ମାତ୍ର ନଳକୂପ କେବେଠାରୁ ଅଚଳ, ପୋଖରୀ ଓ ଖୋଲା କୂଅରୁ ପାଣି ନେଇ ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଗର୍ଭଣୀପଡ଼ା ଗାଁର ଲୋକେ ଏମିତି ଜଳ କଷ୍ଟ ଭୋଗୁଛନ୍ତି। ଗର୍ଭଣୀପଡ଼ା ଗାଁକୁ ଦେଖିଲେ ଏକ ଅନୁନ୍ନତ ଓ ପଛୁଆ ଅଞ୍ଚଳ ଭଳି ମନେ ହୁଏ। ରାଜଧାନୀ ଭୁବନେଶ୍ୱରରୁ ମାତ୍ର 65 କିଲୋମିଟର ଦୂରରେ ଥିବା ଏହି ଗାଁରେ ପୋଖରୀ ପାଣି ପିଅନ୍ତି ଲୋକେ। ଖୋଲା କୂଅରୁ ପାଣି ଆଣିବା ପାଇଁ ଗରା ବାଲ୍ଟି ଧରି 2 କିଲୋମିଟର ରାସ୍ତା ଚାଲନ୍ତି ଗାଁର ଝିଅ ବୋହୂ। ତଥାପି ସ୍ଥାନୀୟ ପ୍ରଶାସନ କି ରାଜନେତାଙ୍କ ନଜର ପଡ଼ୁନଥିବା ଅଭିଯୋଗ ହୋଇଛି। 60ରୁ ଅଧିକ ପରିବାର ରୁହନ୍ତି ବୋଲଗଡ଼ ବ୍ଲକ ଗର୍ଭଣୀପଡ଼ା ଗାଁରେ। ପରବର୍ତ୍ତୀଟି ହେଲା ସରକାରଙ୍କ ଓମିସିଓର କିଟ୍ ପରୀକ୍ଷାରୁ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଓଡ଼ିଶାରେ ଏବେ ବି ପ୍ରଭାବୀ ରହିଛି ଡେଲ୍ଟା ଭୂତାଣୁ। ଓଡ଼ିଶାରେ ଏବେ ବି କରୋନାର ଡେଲ୍ଟା ଭୂତାଣୁର ପ୍ରଭାବ ଅଧିକ ରହିଛି। ଓଡ଼ିଶା ସରକାରଙ୍କ ଓମିସିଓର କିଟ୍ ପରୀକ୍ଷାରୁ ଏହା ସ୍ପଷ୍ଟ ହୋଇଛି। ଓମିସିଓର କିଟ୍ରେ 31,666 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିଲା।
ସେଥିମଧ୍ୟରୁ 1729 ଜଣଙ୍କର ପଜିଟିଭ ଚିହ୍ନଟ ହୋଇଥିଲା। ସେମାନଙ୍କ ମଧ୍ୟରୁ 576 ଜଣ ଓମିକ୍ରନ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛନ୍ତି। ହାରାହାରି 33% ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି ପ୍ରାୟ 67% ଡେଲ୍ଟା ଭୂତାଣୁ ରହିଛି। ଏଥିରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ଓମିକ୍ରନ ସେତେ ଅଧିକ ସଂଖ୍ୟାରେ ବ୍ୟାପି ନାହିଁ, ବରଂ ଦ୍ୱିତୀୟ ଲହରର ସେହି ଡେଲ୍ଟା ଭୂତାଣୁ ତୃତୀୟ ଲହରରେ ପ୍ରଭାବୀ ରହିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଡେଲ୍ଟା ପାଇଁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ପରବର୍ତ୍ତୀଟି ହେଲା ଅଗଷ୍ଟରେ ଲଞ୍ଚ ହେବ ଚନ୍ଦ୍ରାୟଣ 3। 2022 ପାଇଁ ଇସ୍ରୋର ବଡ଼ ପ୍ଲାନ୍, ଅଗଷ୍ଟରେ ଉତ୍କ୍ଷେପଣ ହେବ ଚନ୍ଦ୍ରାୟଣ 3। ଭାରତୀୟ ମହାକାଶ ଓ ଅନୁସନ୍ଧାନ ସଂଗଠନ 2022 ପାଇଁ ଏହି ବଡ଼ ଯୋଜନା କରିଛି। 2 ବର୍ଷ ପୂର୍ବେ ଚନ୍ଦ୍ର ମିଶନ ସମୟରେ ଇସ୍ରୋର ମହାକାଶ ଯାନ ଚନ୍ଦ୍ର ପୃଷ୍ଠକୁ ଧକ୍କା ଦେଇଥିଲା ଏବଂ ଏହିପରି ମିଶନ ବିଫଳ ହୋଇଥିଲା। ବାସ୍ତବରେ ଚନ୍ଦ୍ର ମିଶନରେ ବିଳମ୍ବ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତରରେ ମହାକାଶ ବିଭାଗ ଲୋକସଭାରେ ଏକ ସମୟସୀମା ଜାରି କରିଥିଲା। ଏକ ଲିଖିତ ଉତ୍ତରରେ ମହାକାଶ ବିଭାଗ କହିଛି ଯେ ଚନ୍ଦ୍ରୟାନ 2 ମିଶନର ଶିକ୍ଷା ଏବଂ ବିଶ୍ୱ ବିଶେଷଜ୍ଞଙ୍କ ପରାମର୍ଶ ଆଧାରରେ ଚନ୍ଦ୍ରଯାନ 3 ଉପରେ କାର୍ଯ୍ୟ ଚାଲିଛି। ବିଭାଗ ଆହୁରି ମଧ୍ୟ କହିଛି ଯେ ଏହା ଆବଶ୍ୟକ ପରୀକ୍ଷା ସମାପ୍ତ କରିଛି ଏବଂ ଅଗଷ୍ଟ 2022 ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀଟି ହେଲା ଆୟୁର୍ବେଦ ପ୍ରଡକ୍ଟ ପରେ ବାବା ରାମଦେବ ଲଞ୍ଚ କଲେ କ୍ରେଡିଟ୍ କାର୍ଡ, ଜାଣନ୍ତୁ କ'ଣ ମିଳିବ ଲାଭ। ଯୋଗ ଓ ଆୟୁର୍ବେଦକୁ ସାରା ବିଶ୍ୱରେ ପରିଚିତ କରାଇ ପାରିଥିବା ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି କମ୍ପାନୀ ଏବେ କ୍ରେଡିଟ୍ କାର୍ଡ ଲଞ୍ଚ କରିଛି। ଏହି କ୍ରେଡିଟ୍ କାର୍ଡ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଓ ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ତରଫରୁ ନ୍ୟାସନାଲ ପେମେଣ୍ଟ ଓ କର୍ପୋରେସନ ଅଫ୍ ଇଣ୍ଡିଆ ସହଭାଗିତାରେ ଲଞ୍ଚ କରାଯାଇଛି। କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡସ୍କୁ ନ୍ୟାସନାଲ ପେମେଣ୍ଟ ଓ କର୍ପୋରେସନ ଅଫ୍ ଇଣ୍ଡିଆର ରୂପେ ପ୍ଲାଟଫର୍ମରେ ଅଫର୍ କରାଯାଇଛି। ଏହା 2 ପ୍ରକାର ଭେରିଏଣ୍ଟ ଓ PNB ରୂପେ ପ୍ଲାଟିନମ୍ ଓ PNB ରୂପେ ସିଲେକ୍ଟ ସହ ଉପଲବ୍ଧ ହେବ। ଏହି 2 ଭେରିଏଣ୍ଟର କାର୍ଡ କ୍ୟାସବ୍ୟାକ୍, ବୀମା କଭର ଓ ଅନ୍ୟାନ୍ୟ ସୁବିଧା ସହ ପତଞ୍ଜଳି ଉତ୍ପାଦ କିଣିବା ବେଳେ ଦେଖାଦେଉଥିବା ଅସୁବିଧା ଦୂର କରିବ। ଲଞ୍ଚ ଅବସରରେ କୁହାଯାଇଛି କି କାର୍ଡ ଧାରକମାନେ ଲଞ୍ଚ କରିବାର 3 ମାସ ମଧ୍ୟରେ ପତଞ୍ଜଳି ଷ୍ଟୋରରୁ 2500 ଟଙ୍କାରୁ ଅଧିକ କ୍ରୟ ଉପରେ 2% କ୍ୟାସବ୍ୟାକ୍ ପାଇପାରିବେ। ପ୍ରତି କାରବାର ଉପରେ କ୍ୟାସବ୍ୟାକ୍ ସୀମା 50 ଟଙ୍କା ମଧ୍ୟରେ ରହିବ।